ସକାଳୁ ସକାଳୁ ପୁଅକୁ ସ୍କୁଲରେ ଛାଡ଼ିକି ଆସିଲା ବେଳକୁ ଗୋଟେ ଲିମ୍ବ ଗଛ ଦେଖିଲି, ହାତ ପାଉଥିଲା, ଲିମ୍ବ କଢ଼ ବହୁତ ହେଇଥିଲା। ତାକୁ ନେଇକି ପଳେଇ ଆସିଲି, ଡାଙ୍ଗରୁ କଢ଼ ଗୁଡ଼ା ଅଲଗା କରିଦେଲି। ପତଳା ପତଳା ଡାଙ୍ଗ ଗୁଡ଼ା ଅଛି, ତାକୁ ପାଣିରେ ପକାଇ ଦେଲା ପରେ କଢ଼ ଗୁଡ଼ା ଉପରେ ଭାସିବ, ଡାଙ୍ଗ ଗୁଡ଼ାକ ତଳେ ଭସି ଯାଉଛି। ଆଉ ମୁଁ ଛୋଟବେଳେ ଦେଖି ଆସିଛି, ମୋ ବୁଢ଼ୀ ମା ହେଉଛି ଏମିତି ଲିମ୍ବ କଢ଼ କରେ। ଲିମ୍ବ କଢ଼ ତ ମାନେ ଏମିତି ପିତା ଲାଗେ, କିନ୍ତୁ ବହୁତ କମ୍ ପିତା ଲାଗେ ଆଉ ବହୁତ ବଢ଼ିଆ ଲାଗେ। ଆଜି ମୋ ବୁଢ଼ୀ ମା ଉପାୟରେ ମୁଁ ହେଉଛି ଲିମ୍ବ କଢ଼ ବନଉଛି, ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ମୋର ତ ବହୁତ ପସନ୍ଦ। ଆଗ ନେଇଗଲି ସୋରିଷ ତେଲ, ସେଥିରେ ଟିକେ କଞ୍ଚା ଲଙ୍କା, ରସୁଣ ଆଉ ଟିକେ ପିଆଜ ଟିକେ ବଘାରି ଦେଲି। ତାପରେ ଯେଉଁ କଢ଼ ଗୁଡ଼ା ନେଇଥିଲି ତାକୁ ଟିକେ ହେଉଛି ଭଲରେ ଭାଜିଦେଲି। ତାପରେ ଏମିତି ଛୋଟ ଛୋଟ ଆଳୁ ନେଇଗଲି, ତାକୁ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଟିକେ ଦେଇକି ତାକୁ ଟିକେ ଭାଜିଦେଲି। ତାପରେ ଏଠି ଦେଇଦେଲି ସୋରିଷ ବଟା। ସୋରିଷ ବଟାରେ ମୁଁ ନେଇଛି ସୋରିଷ, ଜିରା, 4-5 କଲା ରସୁଣ ଆଉ ଟିକେ ପିଆଜ ନେଇକି ତାର ଗୋଟେ ପେଷ୍ଟ ବନେଇ ଦେଇଥିଲି। ତାପରେ ଏଠି ଦେଖନ୍ତୁ ଯେଉଁ ନୂଆ ତେନ୍ତୁଳି, ତାକୁ ଟିକେ ବତୁରେଇକି ରଖିଲି, ଟିକେ ଚକଟିକି ସେଇଟା ଦେଇଦେଲି। ବହୁତ ହି ବଢ଼ିଆ ଲାଗେ ଏଇ ତେନ୍ତୁଳିଟା ଦେଲେ। ତାପରେ ଏଠୁ ଟିକେ ଜୁକୁଜୁକିଆ କରିକି ତଳ ଗୁଡ଼ା ଟିକେ ପୋଡ଼ି ପୋଡ଼ି ଗଲା ଭଳିଆ ତାକୁ ଭାଜି ନେଲି। ସବୁଥିରେ ଖାଇବ ତ ବହୁତ ବଢ଼ିଆ ଲାଗିବ, କିନ୍ତୁ ପଖାଳ ଭାତ ଥରେ ଖାଇକି ଦେଖନ୍ତୁ, ଏତେ ବଢ଼ିଆ ଲାଗିବ ନା, ଆପଣ ପୁରା ଲିମ୍ବ